ହ୍ୟାଲୋ, ହାଏ, ନମସ୍କାର। ମୁଁ ପପୁ ନାୟକ, ଆପଣମାନେ ଦେଖୁଛନ୍ତି ପପୁ ନାୟକ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆଜି ମୁଁ ବହୁତ ମାତ୍ରାରେ ଖୁସି ଅଛି। କାହିଁକି ଜାଣିଛନ୍ତି? ଗୁଗୁଲ ଆଡସେନ୍ସ ଆସିଯାଇଛି କି ମୁଁ ଆଜି ବହୁତ ଖୁସି, କାହିଁକି ନା ଗୁଗୁଲ ଆଡସେନ୍ସଟି ଆସିଯାଇଛି। ତ ପ୍ରିୟ ଦର୍ଶକ ବନ୍ଧୁ, ଏହି ଗୁଗୁଲ ଆଡସେନ୍ସ ପିନ୍ ପାଇଁ ମୁଁ ମାସେରୁ ବହୁତ ଟେନସନରେ ଥିଲି। ଠିକ୍ ଆଡ୍ରେସ୍ ଦେଇଛି କି ନାହିଁ, ଠିକ୍ ସବୁ ଡିଟେଲ୍ସ ସବୁ ଠିକ୍ ଠିକ୍ ଦେଇଛି କି ନାହିଁ, କାହିଁକି ନା ଏଇ ପିନ୍ଟି ଆସିବ କି ନାହିଁ, ମାନେ ମୁଣ୍ଡରେ ଗୋଟେ ବୋଝ ଥିଲା ଭଳିଆ ଲାଗୁଥିଲା। କିନ୍ତୁ ଫାଇନାଲି ମୋର ଏଇ ଗୁଗୁଲ ଆଡସେନ୍ସ ପିନ୍ଟି ଆସିକି ପହଞ୍ଚି ଅଛି, ତେଣୁ ମୁଁ ବହୁତ ଖୁସି। ତ ମୁଁ ଷ୍ଟ୍ରଗଲ୍ କରୁଛି ଫ୍ରେଣ୍ଡସ୍, ବହୁତ ଷ୍ଟ୍ରଗଲ୍ କରୁଛି। ମୋ ଷ୍ଟ୍ରଗଲ୍ ଷ୍ଟୋରି ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଇଏ ମଧ୍ୟ ୟୁଟ୍ୟୁବରେ କାମ କରୁଛି କି ବୋଲି। ଯେହେତୁ ଏଇ ଗୁଗୁଲ ଆଡସେନ୍ସ ପିନ୍ଟି ଆସିଯାଇଅଛି, ନିହାତି ତ କିଛି ପରିଶ୍ରମ କରିଥିବି। ତ ମୁଁ ମୋର ଏଇ ଷ୍ଟୋରିକୁ ଆପଣମାନଙ୍କ ସମ୍ମୁଖରେ ମୁଁ ରଖିବାକୁ ଚାହୁଁଛି। ଖୁସି ମହଲରେ ମୋର ଯେଉଁ ଖୁସିରେ ଲୁଚି ଯାଇଥିବା ଦୁଃଖର କାହାଣୀକୁ ମୁଁ ଆଜି ବର୍ଣ୍ଣନା କରିବାକୁ ଚାହୁଁଛି। କି ଆପଣମାନେ ଭାବୁଥିବେ ସହଜରେ ପାଇଥିବ ଏଇଟା ବୋଲି, ନାହିଁ ଫ୍ରେଣ୍ଡସ୍। ମୁଁ ଯେଉଁ ପ୍ଲେସ୍ରେ ଭିଡ଼ିଓ ବନାଉଛି, ମୋ ଘର ଯେଉଁ ଘରେ ମୁଁ ରହୁଛି, ସେଇ ଘରେ ନେଟୱାର୍କ ପାଉନି। ମତଲବ ଟୋଟାଲି ଆମ ଗାଁରେ, ଆମ ପାଖାପାଖି ଗାଁରେ ମଧ୍ୟ ନେଟୱାର୍କ ନାହିଁ, ନେଟୱାର୍କର ଅସୁବିଧା। ଫିର୍ ମଧ୍ୟ ମୁଁ ଷ୍ଟ୍ରଗଲ୍ କରି ଭିଡ଼ିଓ ବନାଉଛି। କିଛି କ୍ଲିପ୍କୁ ମୁଁ କପି କରିବାକୁ ହେଲେ ମଧ୍ୟ କରିପାରୁନାହିଁ, କପି କରିବା ଚେଷ୍ଟା କଲେ ମଧ୍ୟ କରିପାରୁନି, କାହିଁକି ନା ଏଡିଟିଂରେ ବହୁତ ଫାନି ମେମ୍ସ ଗୁଡ଼ାକ କିମ୍ବା କୌଣସି ଭିଡ଼ିଓର କ୍ଲିପ୍ ୟୁଜ୍ କରିଥାନ୍ତି। ମୁଁ କିନ୍ତୁ ୟୁଜ୍ କରିପାରୁନାହିଁ। କାହିଁକି ଜାଣିଛନ୍ତି କି? ନେଟୱାର୍କର ପ୍ରୋବ୍ଲେମ୍ ହେତୁ ମୁଁ କିଛି ଫାନି ମେମ୍ସ କି ଅନ୍ୟ କୌଣସି ଭିଡ଼ିଓର କ୍ଲିପ୍ ଉଠେଇ ପାରୁନି, ନେଟୱାର୍କର ପ୍ରୋବ୍ଲେମ୍ ହେତୁ। ମୁଁ ଘରେ ଭିଡ଼ିଓ ସୁଟ୍ କରୁଛି। ସୁଟ୍ କଲା ପରେ ମୁଁ ଯାଉଛି 23 କିଲୋମିଟର, 23 କିଲୋମିଟର ଦୂରକୁ ଯାଇକି ଭିଡ଼ିଓଟି ଆପଲୋଡ଼ କରିକି ଆସୁଅଛି। ତ ଏଇଭଳି ଷ୍ଟ୍ରଗଲ୍ କରୁଅଛି। ବେଳେବେଳେ ଗୋଟିଏ, ଦୁଇଟା, ତିନିଟା, ଚାରିଟା ଭିଡ଼ିଓ ମୁଁ ବନଉଛି, ବନେଇଲା ପରେ ନେଉଛି, ତାପରେ ସେଡ୍ୟୁଲ୍ ଫିକ୍ସ କରିଦେଉଛି। ଏଇ ପ୍ରକାରେ ମୁଁ ଭିଡ଼ିଓ ବନଉଛି। ଏଇ ପିନ୍ ଚ୍ୟାନେଲ ଆରମ୍ଭରୁ ପିନ୍ ଆସିବା ପର୍ଯ୍ୟନ୍ତ ମୁଁ ବହୁତ ଷ୍ଟ୍ରଗଲ୍ କରିଅଛି, ବହୁତ ଦୂରକୁ ଯାଇକି ଭିଡ଼ିଓ ଆପଲୋଡ଼ କରିଅଛି। ଫାଇନାଲି ସେଇ କଷ୍ଟର ଫଳ ମୋତେ ମିଳିଯାଇଅଛି। ସତ କହିବାକୁ ଗଲେ ଆଜି ମୁଁ ଏତେ ଖୁସି ଯେ ନିଜର ଖୁସିକୁ ବର୍ଣ୍ଣନା କରିପାରୁନାହିଁ ଆପଣଙ୍କ ସମ୍ମୁଖରେ। ମୁଁ ଏଇ ଭିଡ଼ିଓଟି ବନେଇବାର ମେନ୍ ରିଜନଟି ହେଉଛି କି ଆପଣମାନେ ମଧ୍ୟ ଭିଡ଼ିଓ ବନାଉଛନ୍ତି, ଭିଡ଼ିଓ ବନାଉଛନ୍ତି, ଭ୍ୟୁଜ୍ ଆସୁନାହିଁ, ଭ୍ୟୁଜ୍ ଡାଉନ୍ ହେଇଯାଉଛି। ଏଇସବୁ ଭାବି ଆପଣ କ'ଣ କରୁଛନ୍ତି? ୟୁଟ୍ୟୁବରେ ଭିଡ଼ିଓ ଆପଲୋଡ଼ କରିବା ହିଁ ଛାଡ଼ି ଦେଉଛନ୍ତି। ୟାର, ମୁଁ ମଧ୍ୟ ସେଇ ପ୍ରକାର ଥିଲି। ମୁଁ ମଧ୍ୟ ମୋ ଲାଇଫରେ ମୁଁ ଗୋଟେ ଛଅ ସାତଟା ଚ୍ୟାନେଲ ବନେଇଛି, ବିଭିନ୍ନ ପ୍ରକାର କାଟେଗୋରୀ ଚ୍ୟାନେଲ ବନେଇଛି, କାମ କରିଅଛି। ଇରିଟେଡ୍ ହେଉଥିଲି, ବିରକ୍ତ ହେଉଥିଲି, କାହିଁକି ନା ମୁଁ ଯେମିତି କହିଲି କି ଭିଡ଼ିଓ ଆପଲୋଡ଼ କରିବା ପାଇଁ 23 କିଲୋମିଟର ଦୂରକୁ ଗଲା ପରେ ହିଁ ଭିଡ଼ିଓଟି ଆପଲୋଡ଼ କରିକି ଆସୁଥିଲି। ଟୋଟାଲ ଆମ ଏଇ ଏରିଆ ଭିତରେ ନେଟୱାର୍କର ଇସ୍ୟୁ ଅଛି। ତ ଫିର୍ ମଧ୍ୟ ଦେଖନ୍ତୁ, ଭ୍ୟୁଜ୍ ଗଲା ନାହିଁ, ଫିର୍ ମଧ୍ୟ ମୁଁ ଚିନ୍ତା କଲି, ଯାହା ବି ହଉନା କାହିଁକି ମୁଁ ତ ଭିଡ଼ିଓ ଆପଲୋଡ଼ କରିବାର ଅଛି। ମାଇଣ୍ଡରେ ଗୋଟେ ଫିକ୍ସ କଲି। ମାଇଣ୍ଡରେ ଫିକ୍ସ କଲା ପରେ ମୁଁ ଭିଡ଼ିଓ ଆପଲୋଡ଼ କରିବା ଜାରି ରଖିଲି। ଭ୍ୟୁଜ୍ ଆସୁ, ଭ୍ୟୁଜ୍ ଡାଉନ୍ ହଉ, ଯାହା ହଉଛି ହଉ, ମୋର କିଛି ପରବା ନାହିଁ। ମାତ୍ର ମୋର ପରବା ଭିଡ଼ିଓ ଆପଲୋଡ଼ କରିବି, ଭିଡ଼ିଓ ବନେଇବି, ଭିଡ଼ିଓ ଆପଲୋଡ଼ କରିବି। ତ ଆପଣମାନେ ଯେଉଁ ଚ୍ୟାନେଲରେ ମୁଁ ଏଇ ଭିଡ଼ିଓଟି ପକେଇଛି, ଆପଣମାନେ ଭାବୁଥିବେ ଯେ ୟାର ଚ୍ୟାନେଲରେ ତ ଭ୍ୟୁଜ୍ ନାହିଁ, ସବସ୍କ୍ରାଇବର ନାହିଁ, ଗୁଗୁଲ ଆଡସେନ୍ସ ପିନ୍ଟି କପଟୁ ଆଇଲା, ଫେକ୍ ହେଇଥିବ କାଳେ, କାହାର ହେଇଥିବ ଦେଖାଉଥିବ। ଏଠି ମୋର ଡିଟେଲ୍ସ ଅଛି, ଏଠି ମୋର ପୁରା ଡିଟେଲ୍ସଟି ଅଛି। ତ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ମୋର ସେ ଆଉ ଗୋଟିଏ ଚ୍ୟାନେଲର ଲିଙ୍କ ଦେଇଦେଉଛି। ସେଇ ଚ୍ୟାନେଲର ଏଇ ଗୁଗଲ ଆଡସେନ୍ସ ପିନ୍ ଏଟା ପପୁ ନାୟକ ଅଫିସିଆଲ। ଆପଣମାନେ ଯାଇକି ସର୍ଚ୍ଚ କରିକି ଦେଖିପାରିବେ, ମୋର ଚ୍ୟାନେଲ ଆସିବ। ଆପଣମାନେ ଭିଜିଟ୍ କରନ୍ତୁ। ତାପରେ ଆପଣ, ମୁଁ ଏଇଥିପାଇଁ ଆପଣମାନଙ୍କୁ ଖୋଲିକି ଡିଟେଲ୍ସରେ କହୁଅଛି, କାହିଁକିନା ଆପଣ ମଧ୍ୟ ଜାଣିବା ଦରକାର ଯେ ମୁଁ କେତେ ଷ୍ଟ୍ରଗଲରେ କାମ କଲି, ଫିର୍ ଏଇ ପିନ୍ଟି ପାଇଛି। ଏବେ ମୋତେ କେବଳ ଭିଡ଼ିଓ ଆପଲୋଡ଼ କରିବାର ଅଛି ଏବଂ ୟୁଟ୍ୟୁବରୁ ପଇସା ନେବାର ଅଛି। ତ ମୁଁ ବହୁତ ଖୁସି। ଆଜି ହିଁ ମୁଁ ସବୁ ଯେଉଁ ପିନ୍ଟି ଭରିବାର ଅଛି, ସେଠି ମୁଁ ଗୁଗୁଲ ଆଡସେନ୍ସ ଆକାଉଣ୍ଟକୁ ଯାଇକି ପିନ୍ଟି ଭରିବି ଏବଂ ଭିଡ଼ିଓ ଆପଲୋଡ଼ ଜୋରସୋରରେ କରିବା ଷ୍ଟାର୍ଟ କରିଦେବି। ମୋର ଏଠି ନେଟୱାର୍କ ଇସ୍ୟୁ ଅଛି, ଫିର୍ ମଧ୍ୟ ମୁଁ ଟ୍ରାଏ କରିବି ନେଟୱାର୍କ ପ୍ଲେସ୍ରେ ରହିବା ପାଇଁ, କିମ୍ବା ଥରକୁ ପାଞ୍ଚ ଛଅଟା ଭିଡ଼ିଓ ନେଇକି ଯିବି ନେଟୱାର୍କ ପ୍ଲେସ୍କୁ, ଆପଲୋଡ଼ କରିବି, ଆସିବି ସେଡ୍ୟୁଲ୍ ଫିକ୍ସ କରି। ସେଇ ପ୍ରକାର ମୁଁ ଭାବୁଅଛି, କାହିଁକି ନା ଭାଇ ଦେଖ, ହାତକୁ ଆସିଲା, ଉପରବାଲା ମଧ୍ୟ ଆମ ଉପରେ ଦୟା କରୁଛନ୍ତି, ତେଣୁ ପିନ୍ଟି ଆସିଲା। ଏବେ ଆମର କାମ, ଆମ ତରଫରୁ ଆମେ କାମ କରିବାର ଅଛି, ତାକତର ସହ କାମ କରିବାର ଅଛି, ଜିଲ୍ର ସହ। କାରଣ କୌଣସି ଲୋକ କାମ ୱିଥାଉଟ୍ କାମରେ ପଇସା ଦିଅନ୍ତି ନାହିଁ। ତ ପଇସା ରୋଜଗାର କରିବାକୁ ଚାହୁଁଛନ୍ତି ୟୁଟ୍ୟୁବରୁ, ୟୁଟ୍ୟୁବରୁ ପଇସା ରୋଜଗାର କରିବାକୁ ଚାହୁଁଛନ୍ତି, ଫ୍ୟାମିଲିକୁ ସପୋର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଫ୍ରେଣ୍ଡସ୍ ଯେତେ ଷ୍ଟ୍ରଗଲ୍ ଆସୁନା କାହିଁକି, ଭିଡ଼ିଓ ବନେଇବି ମିନ୍ସ ବନେଇବି, ଅପଲୋଡ଼ କରିବି ମିନ୍ସ କରିବି। ଲୋକ ତ ଅନେକ କହିବେ, ମାତ୍ର ସେମାନଙ୍କର କଥାକୁ ଏକ କାନରେ ଶୁଣି ଏପଟେ ଛାଡ଼ିବାର ଅଛି। ଯଦି ସେମାନଙ୍କର କଥାକୁ ଆପଣ ଦିମାଗରେ ଫିକ୍ସ କରିଦେବେ, ଆରେ ଭାଇ, ଭ୍ୟୁଜ୍ ଯାଉନି, ସେ ଏମିତି କହୁଛି, ସେମିତି କହୁଛି, ଲାଜ ଲାଗୁଛି, ଆଉ ଯୋଉ ଯୋଉ ଜାଗାରେ ମୁଁ ଭିଡ଼ିଓ ବନାଉଛି ଠିକ୍ ଠାକ୍ ଲାଗୁନାହିଁ, ମତଲବ ବ୍ୟାକଗ୍ରାଉଣ୍ଡ ଠିକ୍ ହଉନି, ଇଏ ସିଏ, ଛାଡ଼ି ଦିଅନ୍ତୁ। ଯିଏ ଯାହା କୁହନ୍ତୁ, ଯେତେବେଳେ ଆପଣଙ୍କ ପାଖକୁ ପଇସା ଆସିବ ନା, ସମସ୍ତେ ପଚାରିବେ ଆପଣଙ୍କୁ, ମନେ ରଖନ୍ତୁ। ତେଣୁ ମୁଁ ମଧ୍ୟ, ମୋତେ ମଧ୍ୟ କହୁଛନ୍ତି, ମୁଁ ମଧ୍ୟ ଭାବୁଛି ଯେଉଁଦିନ ଫାଷ୍ଟ ପେମେଣ୍ଟ ପାଇବି, ବହୁତ ଜୋରସୋରରେ ରିଭ୍ୟୁ କରିବି। ସେଇଟା ବହୁତ ଜୋରସୋରରେ ଏଇ ଚ୍ୟାନେଲରେ ହିଁ ଆପଣମାନେ ପାଇବେ। ତେଣୁ ଏବେ ବର୍ତ୍ତମାନ ମୋର ଗୁଗୁଲ ଆଡସେନ୍ସରେ ଜମା ହେଉଅଛି। ଯେଉଁଦିନ ମୁଁ ୱିଡ୍ରୋ କରିବି, ସତ କହୁଛି, ଏଇ ଚ୍ୟାନେଲରେ ମୁଁ ରିଭ୍ୟୁ କରିବି ମୋର ଫାଷ୍ଟ ପେମେଣ୍ଟ କେତେ ଆସିଲା। ତେଣୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ସହ ଯୋଡ଼ି ହୁଅନ୍ତୁ। ଆଉ ମୁଁ ଆଗରୁ ମୋର ପୂର୍ବ ଭିଡ଼ିଓରେ କହିଥିଲି, ମୁଁ 2018ରୁ କାମ କରୁଅଛି ୟୁଟ୍ୟୁବରେ, ମାତ୍ର ସକ୍ସେସ୍ ପାଇନଥିଲି। 2025ରେ ସକ୍ସେସ୍ ପାଇଛି ଫ୍ରେଣ୍ଡସ୍। ତେଣୁ ଆପଣଙ୍କର କିଛି ବି ଡାଉଟ୍ ହୁଏ, ଦେଖନ୍ତୁ, ଏତେ ବର୍ଷ ତ କାମ କଲେ କିଛି ତ ଏକ୍ସପିରିଏନ୍ସ ଥିବ ନା, କିଛି ବି ଡାଉଟ୍ ହୁଏ ମୋତେ ପଚାରନ୍ତୁ। ମୋ ଦ୍ୱାରା ଯଦି ସମ୍ଭବ ହୁଏ, ଆପଣମାନଙ୍କୁ ନିହାତି ମୁଁ ହେଲ୍ପ କରିବି। ତେଣୁ ଏଇଟା ମୋ ନୂଆ ଚ୍ୟାନେଲଟା, ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ଡେଫିନେଟଲି ସେୟାର କରନ୍ତୁ। ଧନ୍ୟବାଦ।